ସତେଇଶରୁ ଭୀଷଣ ଖରା ପାରଦ ଛୟାଳିଶ ଡିଗ୍ରୀ ମୁହାଁଇବା ଆଶଙ୍କା ରାଜ୍ୟରେ ଅସହାୟ ଗ୍ରୀଷ୍ମପ୍ରବାହ ଲାଗି ରହିଥିବା ବେଳେ ଆଗାମୀ ଦିନ ତାପମାତ୍ରା ଆହୁରି ବଢ଼ିପାରେ ଆସନ୍ତା ସତେଇଶ ଓ ଅଠେଇଶ ତାରିଖରେ ସାରା ରାଜ୍ୟରେ ଭୀଷଣ ଗ୍ରୀଷ୍ମପ୍ରବାହ ଉନ୍ନତି ହେବ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି ହ୍ୟାଲୋ ବିୟୁଜ୍ ମୁଁ କୋଇଳା ସ୍ଵାଗତ କରୁଛି ପିକେ ସେଭେନ୍ ନାଇନ୍ ଫୁର୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଚାଲନ୍ତୁ ପୁରା ଖବର ଜାଣିବା ପଚିଶରୁ ସତେଇଶ ତାରିଖ ପର୍ଯ୍ୟନ୍ତ ଗଜପତି ଓ ଗଞ୍ଜାମ ଜିଲ୍ଲାର ତାପମାତ୍ରା ବଢ଼ିବା ପାଇଁ ଆଶଙ୍କା କରାଯାଇଛି ଆସନ୍ତା ତିନିରୁ ଚାରି ଦିନ ପର୍ଯ୍ୟନ୍ତ ତାପମାତ୍ରା ଦୁଇରୁ ଚାରି ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ଏପରିକି ରାଜ୍ୟର ପାରଦ ଛୟାଳିଶ ଡିଗ୍ରୀ ଟପିବାର ଆଶଙ୍କା ରହିଛି ବୁଧବାର ସକାଳ ଆଠଟା ସୁଦ୍ଧା ତାଲଚର ତାପମାତ୍ରା ଛତିଶ ଡିଗ୍ରୀ ପହଞ୍ଚିଥିଲା ଅନ୍ୟ ସ୍ଥାନ ଗୁଡ଼ିକର ପାରଦ ତିରିଶ ଡିଗ୍ରୀ ଉପରେ ରହିଥିବା ବେଳେ ଭୁବନେଶ୍ୱରରେ କିଛି ଦିନ ହେଲା ତାପମାତ୍ରା ଚାଳିଶ ଡିଗ୍ରୀ ଉପରେ ପ୍ରଭାବ ପଡ଼ିଛି ଆଶା କରି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବେ ବେଲ୍ ଆଇକନ୍ ଦମାଇବେ